ଗୁଡ଼୍ ଆଫଟର୍ନୁନ୍ ଏଭ୍ରିଓ୍ୱାନ୍ ଆଇ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକାଡେମିକ ଆଜି ଆମେ ଆଲୋଚନା କରିବା ଟେନ୍ଥ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ଓ ଅନ୍ୟ ପ୍ରତିଯୋଗିତାମୂଳକ ସମସ୍ତ ପରୀକ୍ଷା ପାଇଁ ଉପାଦେୟ ଓଡ଼ିଆ ବ୍ୟାକରଣ ନୋଟ୍ସ ବିଷୟରେ ଆମେ ଆଲୋଚନା କରିବା ଠିକ୍ ଅଛି ବିଳମ୍ବ ନ କରି ଆମେ ଆଜିର କ୍ଲାସ୍ଟିକୁ ଆଗେଇ ନେବା ଆଜିର ଏହି କ୍ଲାସରେ ଆମେ ଜାଣିବା ଓଡ଼ିଆ ବ୍ୟାକରଣର ବର୍ଣ୍ଣ ବିଷୟରେ ଓଡ଼ିଆ ବର୍ଣ୍ଣମାଳାରେ ମୋଟ ଅଣଚାଶଟି ବର୍ଣ୍ଣ ରହିଛି ସେଥିରେ କ୍ଷୟ ବର୍ଣ୍ଣମାଳାର ଅନ୍ତର୍ଗତ ନୁହଁ ଏଠିରେ ରହିଛି ଅଠାରୁ ଅ ପର୍ଯ୍ୟନ୍ତ ସ୍ୱର ବର୍ଣ୍ଣ କଠୁ ଚନ୍ଦ୍ରିନ୍ଦୁ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ଆଉ ଆପଣଙ୍କର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା ଏ ବ୍ୟଞ୍ଜନ ବର୍ଣ୍ଣକୁ ମୁଖ୍ୟତଃ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି ଗୋଟିଏ ହେଲା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟିଏ ହେଲା ଅବର୍ଗୀୟ ବ୍ୟଞ୍ଜନ ଯେମିତି ଆପଣମାନଙ୍କର ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କଠୁ ମୋ ପର୍ଯ୍ୟନ୍ତ ବର୍ଗୀୟ ବ୍ୟଞ୍ଜନ ଆଉ ଯେଉଁଠୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଛି ଆପଣଙ୍କର ଅବୈଜ୍ଞ ବ୍ୟଜନ ଠିକ୍ ଅଛି ଆଉ ଅକ୍ଷରଟି ଯେଉଁ ରହିଛି ଆପଣଙ୍କର ସେ ବର୍ଣ୍ଣଟିକୁ ଆମେ ଅବୈଜ୍ଞ ବର୍ଣ୍ଣନ ବୋଲି କହିଥାଉଁ ସ୍ୱର ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇ ପ୍ରକାର ଗୋଟିଏ ହେଲା ହ୍ରସସ୍ୱର ଆଉ ଗୋଟେ ହେଲା ଦୀର୍ଘସ୍ୱର ହର୍ଷସ୍ୱର ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ଅଇ ଉ ଆଉ ରୌ ଠିକ୍ ସେହିପରି ଦୀର୍ଘ ସ୍ୱରର ବର୍ଣ୍ଣ ଗୁଡ଼ାକ ହେଉଛି ଆ ଦୀର୍ଘେଇ ଦୀର୍ଘ ଏ ଐ ଆଉ ଓଡ଼ିଆ ଭାଷାରେ ମୋଟ ଏଗାରଟି ସ୍ୱର ବର୍ଣ୍ଣ ଅଛି ଓ ଏହାର ଆଠଟି ଧ୍ୱନି ମଧ୍ୟ ଅଛି ଠିକ୍ ଅଛି ଠିକ୍ ସେହିପରି ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ଅଠତିରିଶଟି ଓ ଏହାର ଉଚ୍ଚାରଣ ବା ଧ୍ୱନି ବତିଶଟି ଅଛି ଯେତେବେଳେ କୌଣସି ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ହୁଏ ସେତିକିବେଳେ ତାହା ମାତ୍ରା ରୂପ ଧାରଣ କରିଥାଏ ଠିକ୍ ସେହିପରି ବ୍ୟଞ୍ଜନ ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣରେ ଯୁକ୍ତବର୍ଣ୍ଣ ବା ତାକୁ ଆମେ କହିପାରିବା ଯୁକ୍ତାକ୍ଷର କହିପାରିବା ଏଠି ଦେଖନ୍ତୁ ସ୍ୱତନ୍ତ୍ର ଭାବେ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହେଲେ ତାକୁ ଆମେ ଫଳାବଳୀ କହିବା ବା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯାହା ଆପଣମାନେ ଦେଖିପାରୁଥିବେ ଓ ନିଅଣ ନ ସେହି ବର୍ଗର ଅନ୍ୟାନ୍ୟ ବର୍ଗ ସହିତ ମିଶି ଯୁକ୍ତ ବର୍ଣ୍ଣ ହେଲେ ତାକୁ ଆମେ କହିପାରିବା ଅନୁନାଶିକ ଯୁକ୍ତାକ୍ଷର କହିବା ଏଠି ରହିଲା ଆପଣଙ୍କର କଣ୍ଠବର୍ଣ୍ଣ ଯାହା ରହିଛି କ ଖ ଗ ଘ ୱ ଅ ହ ବିସର୍ଗ ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ କଣ୍ଠ୍ୟବର୍ଣ୍ଣ ଏହାର ବିସ୍ତୀର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି ତାପରେ ଆସିଲା ତଳବ୍ୟ ବର୍ଣ୍ଣ ଚ ଛ କିନ୍ତୁ ସ ଏହାର ଉଚ୍ଚାରଣ ନୁହଁ ତାପରେ ଆସିଲା ଆପଣଙ୍କର ମୁଦନ୍ୟ ବର୍ଣ୍ଣ ଯାହା ଠୁଣିଆଣକୁ ବୁଝାଇଥାଏ ଠିକ୍ ସେହିପରି ଦାନ୍ତ୍ୟବର୍ଣ୍ଣ ତ ଥ ଦ ଧ ଦନ୍ତ ନୁ ବୁଝାଇଥିବା ବେଳେ ଐଷ୍ଠବର୍ଣ୍ଣ ଯାହା ପ ଫ ବ ଭୁ ବୁଝାଇଥାଏ ଏବେ ଆସିଲା ଆପଣଙ୍କର କଣ୍ଠ ଓ ତାଳବ୍ୟ ବର୍ଣ୍ଣ ଏ ଐ ଯନ୍ତେଷ୍ଟ ବର୍ଣ୍ଣ ଓ କଣ୍ଠବୈଷ୍ ବର୍ଣ୍ଣ ଓ ଆଉ ତାପରେ ଆସିଲା ଆପଣଙ୍କର ଅନୁନାଶିକା ବର୍ଣ୍ଣ ଯାହା ଆମେ କହିପାରିବା ଅଂଶାର ଓ ଚନ୍ଦ୍ରବିନ୍ଦୁ ଏବଂ ତାପରେ ଆସିଲା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଗକୁ ଆମେ କହିପାରିବା ଅନୁନାଶିକା ବର୍ଗ କହିପାରିବା ଠିକ୍ ଅଛି ତାପରେ ଆସିଲା ବର୍ଗ ବିଭାଗୀକରଣ ଟିକିଏ ଦେଖିଦେବା ଆଉ ଏଠି ଆମେ ଏହାର ବିସ୍ତୀର୍ଣ୍ଣ ଟିକିଏ ଆଲୋଚନା କରିବା ବର୍ଗୀୟ ବିଭାଗୀକରଣରେ ରହିଛି ଆପଣଙ୍କର କର୍ଗ ବା କର୍ଗୀୟ ଯାହାକୁ ଆମେ କଣ୍ଠବର୍ଣ୍ଣ କହିପାରିବା କ ଖ ଗ ଖଁ ଏଇ ଯେଉଁ କଣ୍ଠବର୍ଣ୍ଣ ଅଛି ଏହାର ଉଚ୍ଚାରଣ ସାଧାରଣତଃ ଆମେ କଳାବେଳେ ଆମର କଣ୍ଠର ସାହାଯ୍ୟ ଆମେ ନେଇଥାଉ କଣ୍ଠ ମାଧ୍ୟମରେ ଏହାର ଉଚ୍ଚାରଣ କରିଥାଉଁ ତେଣୁକରି ଏହାକୁ ଆମେ କଣ୍ଠବର୍ଣ୍ଣ ବା କର୍ଗ ବୋଲି କହିଥାଉ ତାପରେ ଆସିଲା ଆପଣଙ୍କର ଚ ବର୍ଗୀୟ ବା ତାଳବ୍ୟ ବର୍ଣ୍ଣ ଚ ଛ ନିଅ ଯେତେ ବି ଆମର ତାଳବ୍ୟ ବର୍ଣ୍ଣ ଅଛି ଯାହାକର ଉଚ୍ଚାରଣ ସାଧାରଣତଃ ଆମେ ତାଳୁ ମାଧ୍ୟମରେ ବା ଆମେ ଉଚ୍ଚାରଣ କଲାବେଳକୁ ଆମର ଯେଉଁ ତାଳୁ ଅଛି ତାହାରପରେ ଆମେ ଏହି ବର୍ଣ୍ଣ ଗୁଡ଼ିକୁ ଉଚ୍ଚାରଣ କରିଥାଉ ଠିକ୍ ସେହିପରି ଟ ଠ ମୁଦୁଣି ଅଣ ଯେଉଁ ରହିଲା ଟ ବର୍ଗ ବା ମୁଦୁନ୍ୟ ବର୍ଣ୍ଣ ଯାହା ସାଧାରଣତଃ ଉଚ୍ଚାରଣ କଲାବେଳେ ଆମ୍ଭେ ଆମର ଜୀବ ସାହାଯ୍ୟରେ ଉଚ୍ଚାରଣ କରିଥାଉ ଜୀବ ମାଧ୍ୟମରେ ପ୍ରାୟତଃ ଏହାକୁ ଉଚ୍ଚାରଣ କଲେ ଆମର ଜୀବ ଉପରେ ତାର ଚାପ ପଡ଼ିଥାଏ ଯେମିତି ଟ ଠ ମୁଦୁଣି ଅଣ ଠିକ ଅଛି ତାପରେ ଆସିଲା ଆପଣଙ୍କର ତ ବର୍ଗ ବା ଦନ୍ତ୍ୟ ବର୍ଣ୍ଣ ଯାହା ଆମେ ଉଚ୍ଚାରଣ କରିବା ତ ଥ ଦ ଧ ଦନ୍ତ ନ ଦନ୍ତ୍ୟବର୍ଣ୍ଣ ସାଧାରଣତଃ ଏହାର ଉଚ୍ଚାରଣରେ ଆମର ଦନ୍ତ ମାଢ଼ି ଯେଉଁ ରହିଛି ତା'ର ସାହାଯ୍ୟରେ ଆମେ ଏହାକୁ ଉଚ୍ଚାରଣ କରିଥାଉ ତାପରେ ଆସିଲା ପ ବର୍ଗ ବା ଔଷ ବର୍ଣ୍ଣ ଯାହା ଆମେ ଉଚ୍ଚାରଣ କରିବା ପ ଫ ବ ଏହି ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କଲାବେଳେ ସାଧାରଣତଃ ଆମେ ଆମର ଉଠର ସାହାଯ୍ୟ ନେଇଥାଉ ତେଣୁକରି ଏହାକୁ ଆମେ କହିପାରିବା ଉଷ୍ଟ ବର୍ଣ୍ଣ ତାପରେ ଆସିଲା ଅନ୍ତହସ୍ତ ବର୍ଣ୍ଣ ଯ ରହି ବର୍ଣ୍ଣଗୁଡ଼ିକୁ ଆମେ ଯେତେବେଳେ ଉଚ୍ଚାରଣ କରୁଛେ ସେହି ସମୟରେ ଆମର ଅନ୍ତର ଭିତରେ ଗୋଟେ ଚାପ ଆମେ ସୃଷ୍ଟି କରୁଛେ ଅନ୍ତରରୁ ତାକୁ ଆମେ ଉଚ୍ଚାରଣ କରିବାକୁ ପଡ଼ୁଛି ତାପରେ ଆସିଲା ଆପଣଙ୍କର ଉଷ୍ମ ବର୍ଣ୍ଣ ସ ମୃଦୁନ୍ୟା ସ ଆଉ ହ ଯେଉଁଟାକି ଦନ୍ତ ସ ଆଉ ହୁସାର ଚନ୍ଦ୍ରବିନ୍ଦୁ ଓ ବିସର୍ଗକୁ ଆମେ କହିପାରିବା ଆଶ୍ରିତ ବର୍ଣ୍ଣ ବା ଅଯୋଗ ବା ବର୍ଣ୍ଣ ମଧ୍ୟ ଆମେ କହିପାରିବା ଏଥିଲା ଆପଣମାନଙ୍କର ଓଡ଼ିଆ ବ୍ୟାକରଣର ବର୍ଣ୍ଣ ପ୍ରକରଣ ବିଷୟରେ ଆମେ ଆଲୋଚନା କଲେ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଏହି ଭିଡ଼ିଓରୁ କିଛି ନା କିଛି ଓଡ଼ିଆ ବ୍ୟାକରଣ ସମ୍ବନ୍ଧରେ ଆପଣମାନେ ଜ୍ଞାନ ପାଇଥିବେ ବୋଲି ମୋର ଆଶା ଆଉ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବା ହେବେ ଏବଂ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ହେବେ ଧନ୍ୟବାଦ